ଶୀର୍ଷକ ଓଡ଼ିଆଙ୍କ ମାନ ଫକୀରମୋହନ। ଓଡ଼ିଆ ଜାତିର କାନନ, ଓଡ଼ିଆ ମାଟିର ସମ୍ମାନ। ଯାହା ମାଟିରେ ପ୍ରଖ୍ୟାତ ଧାନପାନ ମୀନ। ସେ ବ୍ୟାସକବି ଫକୀରମୋହନ। ଓଡ଼ିଆ ଜାତିର ମାନ ଓ ସମ୍ମାନ। ନାରୀ ଶିକ୍ଷାଠାରୁ ଆରମ୍ଭ କରି ଗରିବର ପରିସ୍ଥିତି ପରିବର୍ତ୍ତନ ପାଇଁ ସବୁ କ୍ଷେତ୍ରରେ ତାଙ୍କ ଆଗୁଆ ଧ୍ୟାନ। ଓଡ଼ିଆ ଜାତିର ରଖିଲେ ମାନ, ସେ ବ୍ୟାସକବି ଫକୀରମୋହନ। ଓଡ଼ିଆ ଜାତିର ମାନ ଓ ସମ୍ମାନ। ଜନମ ତାଙ୍କର ମକର ସଂକ୍ରାନ୍ତି ମଲ୍ଲିକାଶପୁରଠାରେ ହେଲା। ବାପା ଥିଲେ ତାଙ୍କ ବ୍ରଜମୋହନ, ତୁଳସୀ ଦେବୀ ତାଙ୍କ ମାତାଙ୍କ ନାମ। ସେ ବ୍ୟାସକବି ଫକୀରମୋହନ। ଓଡ଼ିଆ ଜାତିର ମାନ ଓ ସମ୍ମାନ। ଅଳ୍ପ ବୟସରେ ଶିଖିଗଲେ ଧୈର୍ଯ୍ୟ, କରିଗଲେ କେତେ ନୂଆ ନୂଆ କାର୍ଯ୍ୟ। କର୍ମକୁ ମାନିଲେ ନିଜର ଧର୍ମ, ଓଡ଼ିଆ ମାଟିର ସେ ଅଟନ୍ତି ଗର୍ବ। ସେ ବ୍ୟାସକବି ଫକୀରମୋହନ। ଓଡ଼ିଆ ଜାତିର ମାନ ଓ ସମ୍ମାନ। ବାପା ମା'ଙ୍କ ସ୍ନେହରୁ ବଞ୍ଚିତ ହୋଇ ଜୀବନରେ କେତେ କଷ୍ଟ କଲେ ସହି, ଓଡ଼ିଆ ମାଟିକୁ ନିଜ ଘର ପରି କରି ନେଇ ମାତ୍ର 5 ବର୍ଷରେ ପିତାମାତାଙ୍କୁ ଦେଲେ ହରେଇ। ସେ ବ୍ୟାସକବି ଫକୀରମୋହନ। ଓଡ଼ିଆ ଜାତିର ମାନ ଓ ସମ୍ମାନ। ଜେଜେମା ପାଖରେ ବଢ଼ିଥିଲେ, ଫକୀର ନାମରେ ନାମିତ ହେଲେ। ଅସୁସ୍ଥ ରୁଗ୍ଣ ଭାବରେ ଶରୀର ତାଙ୍କର, ମିଠା ପରି ଲାଗେ ତାଙ୍କୁ ଧୂଳି ମାଟିର। ସେ ବ୍ୟାସକବି ଫକୀରମୋହନ। ଓଡ଼ିଆ ଜାତିର ମାନ ଓ ସମ୍ମାନ। କେବଳ ବାଲେଶ୍ୱର ଜିଲ୍ଲାର ଉନ୍ନତି ନୁହେଁ, ସାରା ଓଡ଼ିଆ ମାଟିର ସମ୍ମାନ ପାଇଁ ସାରା ଜୀବନ ଧାଇଁ ଧାଇଁ ରଖିଲେ ତା ନାମ। ନିଃସ୍ୱାର୍ଥପର କାମ କରୁଥିଲେ ଯେମିତି ରାମ। ସେ ବ୍ୟାସକବି ଫକୀରମୋହନ। ଓଡ଼ିଆ ଜାତିର ମାନ ଓ ସମ୍ମାନ। ଲେଖା ତାଙ୍କର ଏତେ ପ୍ରଭାବଶାଳୀ, ପରିବର୍ତ୍ତନ ନୂତନବତୀ ଭଳି। କେବେ 6 ମାଣ 8 ଗୁଣ୍ଠ ତାଙ୍କର, ଆଉ କେବେ ପୁଣି ରେବତୀର ଘର। ସେ ବ୍ୟାସକବି ଫକୀରମୋହନ। ଓଡ଼ିଆ ଜାତିର ମାନ ଓ ସମ୍ମାନ। ତାଙ୍କ ପାଇଁ ଓଡ଼ିଆ ଭାଷା ଆଜି ବଞ୍ଚିଛି, ଶ୍ରେଷ୍ଠ ରାଜ୍ୟର ମାନ୍ୟତା ପାଇଛି। ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟର ଗଠନ ପାଇଁ ନିଜେ ଦୁର୍ଦ୍ଦଶାରେ ରହି ଓଡ଼ିଶାର ଉନ୍ନତି ପାରିଛି ହୋଇ। ସେ ବ୍ୟାସକବି ଫକୀରମୋହନ। ଓଡ଼ିଆ ଜାତିର ମାନ ଓ ସମ୍ମାନ। ସେ ଓଡ଼ିଆ ମାଟିର ପ୍ରବାଦ ପୁରୁଷ, ରଚିଗଲେ ସେ ନୂଆ ଇତିହାସ। ଆଜି ବି ତାଙ୍କୁ ଏ ମାଟି ଝୁରେ, ତାଙ୍କ ପରି ପ୍ରବାଦ ପୁରୁଷ କୋଟି କୋଟିରେ। ସେ ବ୍ୟାସକବି ଫକୀରମୋହନ। ଓଡ଼ିଆ ଜାତିର ମାନ ଓ ସମ୍ମାନ। ଧନ୍ୟବାଦ।